କ୍ଷତି ସହିଲା ଆଦାନୀଙ୍କ କମ୍ପାନୀ। 2.83 ଲକ୍ଷ କୋଟି ଟଙ୍କା କ୍ଷତି ସହିଲା ଆଦାନୀଙ୍କ କମ୍ପାନୀ। ହ୍ରାସ ପାଉଛି ଆଦାନୀ ଗ୍ରୁପ ଅଧୀନରେ ଥିବା ତାଲିକାଭୁକ୍ତ କମ୍ପାନୀଗୁଡ଼ିକର ସେୟାର ମୂଲ୍ୟ। ଆମେରିକାର ଆକ୍ଟିଭିଷ୍ଟ ଇନଭେଷ୍ଟର ହିଡେନବର୍ଗ ରିସର୍ଚ୍ଚ ପକ୍ଷରୁ ରିପୋର୍ଟ ପ୍ରକଟ ପରେ ଗୌତମ ଆଦାନୀ ବିଶ୍ୱର ଧନୀ ତାଲିକାର ତୃତୀୟରୁ ସପ୍ତମ ସ୍ଥାନକୁ ଖସି ଆସିଛନ୍ତି। ମାର୍କେଟ କ୍ୟାପିଟାଲାଇଜେସନ ବୁଧବାର 97,000 କୋଟି ଟଙ୍କା ହ୍ରାସ ପାଇଥିବା ବେଳେ ଆଦାନୀ ଗ୍ରୁପ ଅଧୀନରେ କମ୍ପାନୀଗୁଡ଼ିକ ଶୁକ୍ରବାର ଏହି କ୍ଷତି ପରିମାଣ 2.83 ଲକ୍ଷ କୋଟି ଟଙ୍କାରେ ପହଞ୍ଚିଛି। ଏଥିସହ $22 ବିଲିୟନ ଖସିଯାଇଛି ଆଦାନୀଙ୍କ ସମ୍ପତ୍ତି, ହିଡେନବର୍ଗ ପକ୍ଷରୁ କୁହାଯାଇଛି। ଏହି ସଂସ୍ଥା 32 ଶବ୍ଦର ଯେଉଁ ରିପୋର୍ଟ ଜାରି କରିଛି ତାହା ଆଦାନୀ ଫଲୋଅନ୍ ପବ୍ଲିକ୍ ଅଫରକୁ ମଧ୍ୟ ଗୁରୁତର ଭାବେ ପ୍ରଭାବିତ କରିଛି। ଭାରତ ଓ ଏସିଆର ସବୁଠୁ ଧନୀ ଆଦାନୀଙ୍କ ପାଇଁ ଏହି ଚାଞ୍ଚଲ୍ୟକର ରିପୋର୍ଟ ଏକ ପ୍ରକାର ସଭିଙ୍କୁ ଚିନ୍ତାରେ ପକାଇ ଦେଇଛି। ଆଦାନୀ ଗ୍ରୁପ ବିରୋଧରେ ସେୟାର ମୂଲ୍ୟରେ ହେରଫେର ଓ ଆକାଉଣ୍ଟ ଜାଲିଆତି ଭଳି ସଙ୍ଗୀନ ଅଭିଯୋଗ କରିଛି ହିଡେନବର୍ଗ।